ଜୟ ଜଗନ୍ନାଥ। ବନ୍ଧୁଗଣ, ଫିଟିକିରି ଏହି ନାମଟି ସହିତ ଆମେମାନେ ସମସ୍ତେ ପରିଚିତ। ଅଳ୍ପେ ବହୁତେ ମଧ୍ୟ ଜାଣିଥିବା ଏହାର କିଛି ଉପକାରୀ ଗୁଣ ସମ୍ପର୍କରେ। କିନ୍ତୁ ଆମ ନୀତିଦିନର ଜୀବନଧାରାରେ ଫିଟିକିରିର ଗୁରୁତ୍ୱ କେତେ, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ଫିଟିକିରିର କିଛି ଉପାୟ, ଯାହା କିପରି ଦୂର କରିପାରେ ଆମର ଆର୍ଥିକ ସମସ୍ୟାକୁ, କିପରି ଦୂର କରିପାରେ ଆମର ବାସ୍ତୁ ଦୋଷକୁ। ଆହୁରି ମଧ୍ୟ ଫିଟିକିରି କିପରି ଆମର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବା ସହିତ ଆମ ସୌନ୍ଦର୍ଯ୍ୟରେ ଚମକ ଆଣିପାରେ, ଆସନ୍ତୁ ସେ ସମ୍ପର୍କରେ ମାତ୍ର 15ଟି କଥା ଜାଣିବା। ଯଦି ପ୍ରଥମେ ସ୍ୱାସ୍ଥ୍ୟ ଆଉ ସୌନ୍ଦର୍ଯ୍ୟର ଦିଗକୁ ଆଲୋଚନା କରିବା, ତେବେ ଫିଟିକିରି ହେଉଛି ସମ୍ପୂର୍ଣ୍ଣ ପ୍ରାକୃତିକ ଏକ ଧଳା ରଙ୍ଗର ଖଣିଜ ପଦାର୍ଥ, ଯେଉଁଥିରେ ଭରି ରହିଛି ପୂର୍ଣ୍ଣ ରୂପରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ। ଆୟୁର୍ବେଦ ଶାସ୍ତ୍ରରେ ଏହାର ମହତ୍ଵ ଅନେକ। ପ୍ରଥମତଃ, ଯଦି ଆପଣଙ୍କ ଶରୀରରେ କୌଣସି ଅଂଶ କଟିଯାଇଛି ବା ଆଘାତ ଲାଗି ରକ୍ତସ୍ରାବ ହେଉଛି, ତେବେ ତୁରନ୍ତ ସେହି ସ୍ଥାନକୁ ଫିଟିକିରି ପାଣିରେ ଧୋଇ ଦିଅନ୍ତୁ, ରକ୍ତ ବହିବା ବନ୍ଦ ହୋଇଯିବ। ସେଥିପାଇଁ ପୂର୍ବେ ସେଲୁନ ମାନଙ୍କରେ ସେଭିଂ ହେଲାବେଳେ ଫିଟିକିରିର ବ୍ୟବହାର କରାଯାଉଥିଲା। ଦ୍ୱିତୀୟରେ, ଖରାଦିନେ ଝାଳଜନିତ ସମସ୍ୟା ହେଉ ବା ଅନ୍ୟ କୌଣସି କାରଣରୁ ଯଦି ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଫିଟିକିରିକୁ ଗୁଣ୍ଡ କରି ରଖି ପ୍ରତିଦିନ ସେହି ଗୁଣ୍ଡକୁ ଜଳରେ ପକାଇ ସ୍ନାନ କରିବା ଦ୍ୱାରା ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ଚାଲିଯିବା ସହିତ ଶରୀରରେ ମଧ୍ୟ ଚମକ ଆସିଥାଏ। ଛୋଟ ପିଲାମାନଙ୍କୁ ପ୍ରତିଦିନ ଫିଟିକିରି ମିଶା ଜଳରେ ଗାଧୋଇ ଦେଲେ କୌଣସି କାଛୁ କୁଣ୍ଡିଆ ଆଦି ଚର୍ମଜନିତ ସମସ୍ୟା ଦେଖାଦେଇ ନଥାଏ। ତୃତୀୟରେ, ଯଦି ଆପଣଙ୍କ ମୁହଁରେ ବାରମ୍ବାର ବ୍ରଣ ହେଉଛି, ତେବେ ଫିଟିକିରି ଗୁଣ୍ଡ ଅଧ ଚାମଚ ସହ ଲେମ୍ବୁ ରସ କିମ୍ବା କିଛି ଗୋଲାପ ଜଳ ସହ ଅଧ ଚାମଚ ମିଶାଇ ଧୀରେ ଧୀରେ ମୁହଁରେ ମାଲିସ କରନ୍ତୁ। ଅଳ୍ପ ସମୟ ପରେ ମୁହଁକୁ ଧୋଇ ଦିଅନ୍ତୁ। ଏହିପରି ଲଗାତାର 7 ଦିନ କରିବା ଯୋଗୁଁ ବ୍ରଣ ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଥାଏ। ବ୍ରଣଜନିତ କଳା ଦାଗ ମଧ୍ୟ ଦୂର ହୋଇଯାଇଥାଏ। ପ୍ରତିଦିନ ଫିଟିକିରି ଜଳରେ ମୁହଁ ଧୋଇଲେ ମୁହଁରେ ଚମକ ଆସିଥାଏ। ବୟସ ଯୋଗୁଁ ଯଦି ମୁହଁରେ ବା ତ୍ୱଚାରେ ଭାଙ୍ଗ ଦେଖାଯାଇଥାଏ, ତେବେ ଯଦି ଆମେ ଫିଟିକିରିର ଗୁଣ୍ଡକୁ ପାଣିରେ ମିଶାଇ ସେହି ସ୍ଥାନମାନଙ୍କରେ ଲଗାଇବା, ତେବେ ଚର୍ମ ଭାଙ୍ଗ ଜନିତ ସମସ୍ୟା ଦୂର ହୋଇଯିବ। ଚତୁର୍ଥରେ, ଯଦି ଆପଣଙ୍କର ଅଏଲି ସ୍କିନ୍ ହୋଇଥାଏ, ତେବେ କିଛି ମୁଲତାନୀ ମାଟି ସହ ଫିଟିକିରି ଗୁଣ୍ଡକୁ ମିଶାଇ ମୁହଁରେ ମାଲିସ କରନ୍ତୁ ଆଉ 10-15 ମିନିଟ ପର୍ଯ୍ୟନ୍ତ ରଖି ତାହାକୁ ଶୁଦ୍ଧ ଜଳରେ ଧୋଇ ଦିଅନ୍ତୁ। ତାପରେ ଦେଖିବେ 2-3 ଥର ଏପରି କରିବା ଦ୍ୱାରା ମୁହଁରେ ତୈଳାକ୍ତ ଅଂଶ କିପରି କମିବାକୁ ଲାଗୁଛି। ପଞ୍ଚମରେ, ଥଣ୍ଡା ଦିନେ ଦାନ୍ତରେ ଯନ୍ତ୍ରଣା ଦେଖାଦିଏ, ତେବେ 5 ଗ୍ରାମ ଫିଟିକିରି, 5 ଗ୍ରାମ ସୈନ୍ଧବ ଲୁଣ, 5 ଗ୍ରାମ ହଳଦୀ ମିଶାଇ ଯନ୍ତ୍ରଣା ହେଉଥିବା ଜାଗାରେ ଲଗାଇଲେ ତୁରନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏହି ଗୁଣ୍ଡ ଦ୍ୱାରା ଯଦି ମଝିରେ ମଝିରେ ଆମେ ଦାନ୍ତ ଘଷିବା, ତେବେ ମଧ୍ୟ ଦାନ୍ତରେ ଚମକ ଆସିଥାଏ। ଫିଟିକିରିକୁ ପାଣିରେ ପକାଇ ଗରମ କରି ସେଥିରେ ସାମାନ୍ୟ ଲୁଣ ଓ ହଳଦୀ ମିଶାଇ 3ଥର କୁଳୁକୁଳୁ କଲେ ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। ଷଷ୍ଠରେ, ଯଦି କେଶ ଶୀଘ୍ର ଧଳା ହୋଇଯାଉଛି ବା କେଶରେ ରୁପି ସମସ୍ୟା ଛାଡୁନାହିଁ, ତେବେ ଅଧ କପ୍ କଞ୍ଚା କ୍ଷୀରରେ ଫିଟିକିରି ଅଧ ଚାମଚ ଗୁଣ୍ଡ ମିଶାଇ କେଶର ମୂଳରେ ମାଲିସ କରନ୍ତୁ ଆଉ ଅଧ ଘଣ୍ଟା ପରେ ଫିଟିକିରି ମିଶା ଜଳରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ କି 2ଥର ଏପରି କରନ୍ତୁ, ଦେଖିବେ କିପରି କେଶଜନିତ ସମସ୍ୟା ଦୂର ହେଉଛି। ନଡ଼ିଆ ତେଲ ଓ ଫିଟିକିରି ଗୁଣ୍ଡ ଲଗାଇ ମୁଣ୍ଡକୁ ମାଲିସ କରି କିଛି ସମୟ ପରେ ମୁଣ୍ଡ ଧୋଇଲେ ମୁଣ୍ଡରେ ସୁନ୍ଦର ଆଉ ଘନ କେଶ ହୋଇଥାଏ। ସପ୍ତମରେ, ଶ୍ୱାସ ଓ କାଶଜନିତ ସମସ୍ୟା ପାଇଁ ଫିଟିକିରି ଓ ହଳଦୀ ମିଶା ଉଷୁମ ପାଣି ତଣ୍ଟିମୂଳେ ଗର୍ଗଲ କଲେ ଆରାମ ଲାଗିଥାଏ। ଅଷ୍ଟମରେ, ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ ଜନିତ ସମସ୍ୟା ଅଛି, ତେବେ ପ୍ରତିଦିନ ଫିଟିକିରି ମିଶା ଜଳର ବ୍ୟବହାର କରନ୍ତୁ, ସଂକ୍ରମଣ ଠିକ୍ ହୋଇଯାଇଥାଏ। ଯଦି ଅର୍ଥଗତ ସମସ୍ୟା ବା ବାସ୍ତୁଗତ ସମସ୍ୟାକୁ ଯିବା, ତେବେ ନବମରେ, ବହୁତ ରୋଜଗାର କରିବା ପରେ ମଧ୍ୟ ଯଦି ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ପ୍ରତି ଶନିବାର କଞ୍ଚା କ୍ଷୀରରେ ଫିଟିକିରି ଗୁଣ୍ଡ ପକାଇ ଓସ୍ତ ଗଛ ମୂଳେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଅର୍ଥଗତ ଜନିତ ସମସ୍ୟା ଧୀରେ ଧୀରେ ଦୂରେଇ ଯାଉଛି। କାରଣ ପ୍ରତି ଶନିବାର ସ୍ୱୟଂ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଓସ୍ତ ଗଛରେ ବାସ କରନ୍ତି, ଯାହା ସ୍ୱୟଂ ଶ୍ରୀ ବିଷ୍ଣୁ ନିଜେ କହିଛନ୍ତି। ଶ୍ରୀ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି 7ଟି ଶନିବାର ଏପରି କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ଅର୍ଥଜନିତ ସମସ୍ୟା ବା ଋଣଜନିତ ସମସ୍ୟାରୁ ମୁକ୍ତି ପାଇବେ। ଧୀରେ ଧୀରେ ଅର୍ଥର ଆଗମନ ହେବ। ଆପଣଙ୍କ ପର୍ସରେ ଛୋଟ ଖଣ୍ଡେ ଫିଟିକିରି ରଖନ୍ତୁ, ଦେଖିବେ ଧନ ବୃଦ୍ଧି ହେବ, ଅଯଥା ଖର୍ଚ୍ଚରୁ ରକ୍ଷା ପାଇଯିବେ। ଦଶମରେ ଯଦି ଆପଣ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଆର୍ଥିକ ସମସ୍ୟା ଅନୁଭବ କରୁଥାନ୍ତି, ତେବେ ଏକ ଛୋଟ ଫିଟିକିରି ନେଇ ଏକ କଳା କପଡ଼ାରେ ବାନ୍ଧି ଦିଅନ୍ତୁ କାର୍ଯ୍ୟସ୍ଥଳର ମୁଖ୍ୟ ଦ୍ୱାରରେ, ଯାହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଥିବା ଅନ୍ୟର ନଜର ଦୋଷ ବା ନକାରାତ୍ମକ ଶକ୍ତିର ପ୍ରଭାବ ଚାଲିଯିବ, ସକାରାତ୍ମକ ଶକ୍ତିର ଆଗମନ ହେବ, ବ୍ୟବସାୟ ଅଗ୍ରଗତି କରିବ। 11ରେ କୁହାଯାଏ ନକାରାତ୍ମକ ଉର୍ଜାର ପ୍ରଭାବ ଯୋଗୁଁ ଘରେ ବାରମ୍ବାର କଳହ ଲାଗେ, କିଛି କାରଣ ନଥାଇ ମଧ୍ୟ ମନ ଦୁଃଖ ହେଲା ଭଳି ଲାଗେ। ଏପରି ହେଉଥିଲେ ଘର ପୋଛିଲା ବେଳେ ସେହି ପାଣିରେ କିଛି ଫିଟିକିରି ଗୁଣ୍ଡ ପକାଇ ଦିଅନ୍ତୁ, ସେହି ପାଣିରେ ଘର ପୋଛନ୍ତୁ। ଗାଧୋଇବା ବେଳେ ମଧ୍ୟ ପାଣିରେ କିଛି ଫିଟିକିରି ଗୁଣ୍ଡ ପକାଇ ଦିଅନ୍ତୁ। ପୁଣି ରାତିରେ ଶୋଇବା ବେଳେ ପଲଙ୍କ ତଳେ ଗୋଟେ କାଚ ଗ୍ଲାସର ଜଳରେ ଖଣ୍ଡେ ଫିଟିକିରି ପକାଇ ରଖନ୍ତୁ। ସକାଳକୁ ତାହାକୁ ଓସ୍ତ ଗଛ ମୂଳେ ଢାଳି ଦିଅନ୍ତୁ। ଦେଖିବେ ଶରୀରରୁ, ଘରୁ ସବୁ ନକାରାତ୍ମକ ଉର୍ଜା ଚାଲିଯିବା ସହିତ ସବୁ ସମସ୍ୟାର ସମାଧାନ ହୋଇଯାଇଛି। ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର କରିବା ପାଇଁ ଆପଣ ଗାଧୁଆ ଘରେ ଏକ କାଚ ପାତ୍ରରେ ଫିଟିକିରି କିମ୍ବା ଲୁଣର ଏକ ପାତ୍ର ରଖିପାରନ୍ତି। ସପ୍ତାହରେ ସେହି ଫିଟିକିରି ବା ଲୁଣକୁ ବଦଳାଇ ଦିଅନ୍ତୁ। ଦେଖିବେ ଘର ଶାନ୍ତି ରହିବ, ଜୀବନ କେତେ ମଧୁର ହେବ। 12ରେ ଯଦି ରାତିରେ ଆପଣ କୌଣସି ଦୁଃସ୍ୱପ୍ନ ଦେଖୁଥାନ୍ତି କିମ୍ବା ଛୋଟ ପିଲା ବାରମ୍ବାର ଶୋଇଥିବା ଅବସ୍ଥାରେ ଚମକୁଥାନ୍ତି, ତେବେ କଳା କପଡ଼ାରେ ଖଣ୍ଡେ ଫିଟିକିରିକୁ ବାନ୍ଧି ତାକୁ ତାର ତକିଆ ତଳେ ବା ଆପଣଙ୍କର ତକିଆ ତଳେ ରଖିଦିଅନ୍ତୁ। ଆଉ ଦୁଃସ୍ୱପ୍ନ ଆସିବ ନାହିଁ କି ଛୋଟ ଶିଶୁ ବାରମ୍ବାର ଚମକିବ ନାହିଁ। ତକିଆ ତଳେ ଖଣ୍ଡେ ଫିଟିକିରି ରଖି ଶୋଇଲେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। 13ରେ ଯଦି ଫିଟିକିରିକୁ ଏକ ଲାଲ କପଡ଼ାରେ ବାନ୍ଧି ରୋଷେଇ ଘରେ ଗୋଟେ କୋଣରେ ରଖି ଦିଆଯାଏ, ତେବେ ମଧ୍ୟ ଅର୍ଥଗତ ସମସ୍ୟା ଦୂର ହୋଇଥାଏ। ବାସ୍ତୁ ଦୋଷ ଥିଲେ ଗୃହର ଦକ୍ଷିଣ ପଶ୍ଚିମ କୋଣରେ ଏହିପରି ଲାଲ କପଡ଼ାରେ ଫିଟିକିରିକୁ ବାନ୍ଧି ରଖିଦେଲେ ତାହା ଦୂର ହୋଇଯାଇଥାଏ। 14ରେ ପତି ପତ୍ନୀ ମଧ୍ୟରେ ବାରମ୍ବାର କଳହ ହେଉଥିଲେ, ଅଶାନ୍ତି ଲାଗି ରହୁଥିଲେ, ଶୟନ କକ୍ଷର ଝରକା ପାଖରେ ଏକ କାଚ ପାତ୍ରରେ ଫିଟିକିରି ରଖନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। 15ରେ ଯଦି ବା ଆପଣ ଭାବୁଥାନ୍ତି ଘରେ ବାସ୍ତୁଦୋଷ ଅଛି ବୋଲି, ତେବେ ପ୍ରତ୍ୟେକ ବଖରାରେ ଫିଟିକିରି ଖଣ୍ଡେ ଖଣ୍ଡେ ରଖିଦିଅନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଯିବ। କିଛି ଦିନ ଅନ୍ତରରେ ଏହି ଟୁକୁଡ଼ାକୁ ବଦଳେଇ ଦିଅନ୍ତୁ। ହଁ ବନ୍ଧୁଗଣ, ଫିଟିକିରି ଅର୍ଥାତ୍ ଯାହା ଆମ ଭାଗ୍ୟକୁ ଫିଟିବାରେ ସହାୟକ ହୁଏ, ସେହି ପ୍ରାକୃତିକ ଦ୍ରବ୍ୟ ଯାହା ଅତି ସୁଲଭରେ ଆମେ ପାଇପାରୁ, ତାହା ଆମ ଜୀବନର ସବୁ ନକାରାତ୍ମକ ଶକ୍ତିକୁ ଦୂର କରିପାରେ, ଭୟାନକ ସ୍ୱପ୍ନ ଓ ଅଜଣା ଭୟରୁ ରକ୍ଷା କରେ, ସ୍ୱାସ୍ଥ୍ୟଗତ ଅନେକ ସମସ୍ୟାରୁ ମୁକ୍ତି ଦିଏ, ଅର୍ଥଗତ ସମସ୍ୟା ଦୂର କରିବା ସହିତ ବାସ୍ତୁଗତ ସମସ୍ୟା ଦୂର କରି ଘରେ ସୁଖ, ଶାନ୍ତି, ସୌଭାଗ୍ୟ ଫେରାଇ ଆଣିପାରେ। ଆମ ସୌନ୍ଦର୍ଯ୍ୟରେ ଚମକ ଆଣିଥାଏ, ଆମ ଭାଗ୍ୟରେ ମଧ୍ୟ ଚମକ ଆଣିଥାଏ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଫିଟିକିରି ଖଣ୍ଡେ ଆମ ଘରେ ରଖିବା ସହିତ ଏହିପରି କିଛି ଉପାୟ କଲେ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ।